ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ମୋ ଦିଦି ମୋତେ ଫୋନ୍ କଲେ, କହିଲେ, "ଛୁଆ ଟିକେ ଆସନା।" ମୁଁ ଫଟାକନା ଡ୍ରେସ୍ ହେଇ ବାହାରି ପଡ଼ିଲି। ତାପରେ ଚାଲିଗଲି ମୋ ଦିଦି ଘରକୁ, ମାନେ ମୋ ଭିଣେଇ ଘରକୁ। ସେଠାରେ ମୋ ଭିଣେଇ ଘର ପହଞ୍ଚିଲା ପରେ ମୋ ଦିଦି କହିଲେ, "ମୋତେ ଛୁଆମାନଙ୍କର ଆଜି କିଛି ଆଧାର କାର୍ଡ଼ ଥିଲା, ଆଧାର କାର୍ଡ଼ କରିବାର ଥିଲା, ଆଧାର କାର୍ଡ଼ କରିବା ପାଇଁ ନେଇକି ଚାଲନା।" ମୁଁ କହିଲି, "ରୁହ ଟିକେ, ମୁଁ ଆଗେ ଖଣିଆର ସେଠି ଛୁଆମାନେ କ'ଣ ମାଛ ଧରୁଛନ୍ତି ନା କ'ଣ, ମୁଁ ଟିକେ ଯାଇକି ଦେଖେ।" ସେଠି ଯାଇ ପହଞ୍ଚିଲା ବେଳକୁ ମୁଁ ଆମର ବୁଲା ଭାଇ, ବୁଲା ଭାଇ ଏବଂ ତାଙ୍କ ଛୁଆମାନେ ସବୁ ମାଛ ଧରିବାରେ ବ୍ୟସ୍ତ ଥିଲେ। ସେଠି ମାଛ, ଟୁପୁରି ଖଣିଆରେ ମାଛ ଧରି ଦେଖି ମୋତେ ବହୁତ ଖୁସି ଲାଗିଲା ଏବଂ ସେ ମାଛ ଗୁଡ଼ା ଦେଖିଲା ପରେ ମୋତେ ମନ ହେଉଥିଲା ସାଙ୍ଗେ ସାଙ୍ଗେ ସେଇଠି ନେଇ ଆସି ଭାଜି ଖାଇଦେବା ପାଇଁ। ଇସ୍, କେତେ ସୁନ୍ଦର ମାଛ ହେଇଛି! କଉ, ମାଗୁର, କଣ୍ଟିକା, ଶିଙ୍ଗି, ବହୁତ ପ୍ରକାରର ମାଛ ଥିଲା। ଯାହା ବି ହଉ, ଦେଶୀ ମାଛ ଧରିବାରେ ଖାଲ ଖଣିଆରେ ମଜା ଅଲଗା ହେଇଥାଏ। ଆଉ ଏମିତି ଟାଇମ୍ରେ ବର୍ଷା ଦିନ ଗଲା ପରେ କେଉଁମାନେ ମାଛ ଧରନ୍ତି ଖାଲ ଖଣିଆରେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ସୁନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ, ଟାଟା।